गोटे राउंड देवे पुणी आसिक छाड़देवे गोटे राउंड रामेश्वर गोटे राउंड नहीं गले पट बुलेबार गोटे राउंड
পেଲା পেলে কত যোଉଠି ପଡ଼ିବ ସେଠି ଦେଖିବା ଜଣା ନା ସେଠି ଯାଇ ହବ ନାହିଁ ଟୋଟାଲି ଦଳି ଚକୁଟି ତମେ ସେମିତିଆ ହେଇଛ ନା ଏଉଠୁ ଠାକୁର ବାହାରିବେ ସେଉଠୁ ହବ ରହୁନୁ ଭଲ ଧରେ କେତେ କେତେ ମୋବାଇଲ ଦେଖାଯାଉଛି ଏତିକି ମୋର ଭିଡ଼ିଓ ଇଏ ନ ଦେଖାଯାଉଛି ମଣିଷ ଦେଖ ନ ଦେଖିଲେ ମୋବାଇଲ